rusa. Ajo kahi ना
ମତେ ଭୂତ ଲାଗିଲା କି ମୁଁ ତାକୁ ଚୋଧିଲି ଆଗ ମୁଁ ମାନୁଛି ମୁଁ ଚୋଧିଲି ବୋଲି ସେ ଚୋଧିଲା କାଲି କୁମ୍ଭୀର କାନିଣା କାନି ଥିଲା କଲା ମୋ ପାଳିଆ ଦେହ ଖରାପ ହେଇଗଲା ଯାହା କାଟାକ ହବ ଅପରେସନ ହବାକୁ ଯାଇଛି ସେ ଭଲ ହେଇଯାଉ ମୁଁ କାନି ଚୁ ତ ଜୀବନରେ ପାଳିଆ ପଇସା ଦେଉନ ତାକୁ କୁମ୍ଭୀର କାନିଣା କାନି ତାଙ୍କ ପରିବାର ପେଟ କାଟି କିଛି କ'ଣ କୁମ୍ଭୀର କାନିଣା କାନି ଆପଣ ନାରାୟଣଙ୍କ ଦରବା ମୁଁ ନାରାୟଣଙ୍କ ମଞ୍ଚରେ ଅଛି ସେ ନାରାୟଣଙ୍କୁ ଚୁଙ୍କି କହିବ ଏଠି ଯଦି 8,000 କି 9,000 ଟଙ୍କା ନବ 114,000 ମୁଁ ଦେଉଛି ପାଳିଆକୁ ତାକୁ ପାଳିଆ ପଚାରେ ଆଉ ମୋ ପାଳିଆକୁ ପଚାରେ ଏଠି ଅଛି ପାଳିଆ ଭାଇ ମୋ ପଇସା ସେ ଟଙ୍କା ରଖିଛି ପାଲା 85,000 ରଖିଛି ମୁଁ ଆଗେ ନେଉଛି ବିଶୁ ମତେ ପଇସା ଦେବି ଚିନି କୁଆଡେ ତୁ ପାଳିଆକୁ ପଇସା ଦେଲୁ କୁମ୍ଭୀର କାମନା କାନ୍ଦୁଛୁ ସ୍ୱର ପକେଇବ ତୁ ରହ ଆଣିବୁ ତୁ ଜାଣିଲୁ ବ୍ରାହ୍ମଣ ମୁଁ ତୁ କ୍ଷତ୍ରିୟ ହେଲୁ ବ୍ରାହ୍ମଣ ନିଆଁ ଲଗେଇ ଦେବି ସଙ୍ଗୀତଟିର ରଚୟିତା କବି ହଉଛନ୍ତି ମାଧବ ଚନ୍ଦ୍ର ସାମନ୍ତରାୟ ମହୋଦୟ ବୃତ୍ତିରେ ଜଣେ ଶିକ୍ଷକ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷକ ଥିଲେ ଏବଂ ଅବସର ନେଇଛନ୍ତି ପ୍ରକୃତିରେ ଜଣେ ପାଲାଗାୟ ଲେଖକ ଏବଂ କବି ମାଧବ ଚନ୍ଦ୍ର ସାମନ୍ତରାୟ ମହୋଦୟ ସୁନ୍ଦର ଭାବରେ କହିଲେ ପତିସୀତା ଅନ୍ଧ ଶବ୍ଦ ଅନ୍ଧକୁ ପ୍ରୟୋଗ କରିଛନ୍ତି ପ୍ରତିଷ୍ଠା ଅଙ୍ଗର ପ୍ରୟୋଗ ହେଇଛି ଏଥିରେ କବି କହିଲେ ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ ଗୋଟା ଧାଡ଼ିରେ କେତେ ଲେଖା ହେଇଛି ଦେଖୁନୁ ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ ଚାରିଟା ଗୋଟା ଧାଡ଼ିରେ ଅଙ୍ଗ ପ୍ରୟୋଗ ହେଇଛି ନା ନା ପ୍ରତିଷ୍ଠା ଅଙ୍ଗ ପ୍ରୟୋଗ ହେଇଛି ପ୍ରତିଷ୍ଠ ବୟାଳିଶଟା ଅଙ୍ଗ ଶୁଣା କିନ୍ତୁ ଏ କଥା ହବ ଆମେ ବୁଝିବା କହିଲେ ଛନ୍ଦ ତେଜି ମନ୍ଦ ମନରେ ସାର ମନ ସବୁବେଳେ ମନ୍ଦ ମନ କେତେବେଳେ ଭଲ ନୁହଁ ମନ ଆପଣଙ୍କୁ ଭଲ ବାଟ ଦେଖେଇବନି ଭଲ ବାଟରେ ନବନି ମନ କେତେବେଳେ ଚାହେଁ ନା ମଣିଷ ଭଲରେ ରହୁ କିନ୍ତୁ ମନ ନ ଚାହିଁଲେ ମଣିଷ ଭଲକୁ ଯାଇପାରିବ ନା ମନ ଚାହିଁଲେ ମଣିଷ ଭଲ ହେଇପାରିବ ଖରାପ ହେଇପାରିବ ଏଇ ମନ ଯଦି ସୁପ୍ରସନ୍ନ ହବ ଦିଅଇ ଅଭୟ କର ଏଇ ମନ ଯଦି ଅପ୍ରସନ୍ନ ହବ କରୁଥାଇ ନା ରଖା ଏ ମନ ଯଦି ପ୍ରସନ୍ନ ହେଇଯିବ ଖୁସି ହେଇଯିବ ବହୁସା ଯଦି ମୁଁ ଆପଣଙ୍କ ମନ ନେଇଗଲି ଆପଣ ସବୁ ଦେଇଦେବେ ମୋତେ ଯଦି ମନ ନ ନେଲି ଦେଖନ୍ତୁ ଆଜ୍ଞା ମନ ହଉଛି ସବୁ ତେଣୁ ମନ ସବୁବେଳେ କ'ଣ ମନ୍ଦ ତେଣୁ କବି କହିଲେ ଛନ୍ଦ ଦେବି ମନ୍ଦ ମନରେ ମନ୍ଦ ମନ କେତେବେଳେ ମନ୍ଦ ହୁଏ ନା ତା ଭିତରେ ଯେତେବେଳେ ଛନ୍ଦ ରହେ ଛନ୍ଦ ନ ରହିଲେ ମନ ମନ୍ଦ ହବ ଛନ୍ଦ ତେଜିଲେ ରେ ମନ୍ଦ ମନ ତୁ ମନ୍ଦ ଗୋବିନ୍ଦ ଗୋବିନ୍ଦକୁ ତୁ ବନ୍ଦନା କରି ତୁ ଯଦି ମନରୁ ଛନ୍ଦ ତେଜିବ ସଂସାର ସାଗରରୁ ସହଜ ଉଦ୍ଧାର ପାଇବ ଯଦି ମନରୁ ଛନ୍ଦ ନ ତେଜିବୁ ଗୋବିନ୍ଦକୁ ପାଇବୁ ନା ଗୋବିନ୍ଦକୁ ଭାଜିଲେ ତୋ ମନର ଛନ୍ଦ ଯିବ ଓଲ୍ଲେଇ ଦେବା କଥା ବର୍ତ୍ତମାନ ଛନ୍ଦ ତେଜିଲେ ମନ ଗୋବିନ୍ଦକୁ ଭଜିବ ନଚେତ୍ ଗୋବିନ୍ଦକୁ ଭଜିଲେ ମନରୁ ଛନ୍ଦ ଯିବ ବୁଝିପାରିଲୁ ଖାଲି ତୁ ଭଜନାରେ ମନ ଜଗତରେ ସମସ୍ତେ ଗୋବିନ୍ଦକୁ ଭଜନ କରିଛନ୍ତି ରେ ସେ କି ଭାଗବତ କହିଲେ ମୁଁ କହୁନି କଲେ ଯେବେ ଗୋବିନ୍ଦ ଭାବ ନାଇ ସାଧୁ ତମେ
ସେତେ ଜିଞ୍ଜା ଭଲ ହଁ କି ନା ଯୋଉଠି ଦବା ମୁଁ ଦବା ଆପଣଙ୍କୁ ପଚାରିବେନି ଆପଣ ଘରର ଲୋଡ଼ା ସେତେବେଳେ କ'ଣ କହିବେ ସମସ୍ତେ କହିବେ ମୋର ନାହିଁ ଅଛି ଆମକୁ ପାଦରେ ବାଜିଲା ସେଫ୍ଟି ହେଲା କୃଷ୍ଣ ମରିବେ
Tutia, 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 t
Ini
ଯେତିକି ଜମା ମଞ୍ଚ ଆମର ପଞ୍ଚାୟତ ନ ହବା ନିଜକୁ ପ୍ରଭୁଙ୍କର ଜାଣିବାର ସେ ବହୁତ ଚିନ୍ତା ନୁହେଁ ତାଙ୍କରି ସେ ବାରେ କାୟ ମନ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ଆମେ ଚେଷ୍ଟା କରିବା ମାନନୀୟ ସୁଧୀ ଦର୍ଶକ ସମାଜ ଆଜି ପାଲାର ଦ୍ୱିତୀୟ ରଜନୀ ଏଇ ଦ୍ୱିତୀୟ ରଜନୀ ଉପଲକ୍ଷେ ଓଡ଼ିଶା ପାଲା କମିଟି ତରଫରୁ ଗାୟକ ମହେଶଙ୍କୁ ଅଭିନନ୍ଦନ ହଉ ଜଗତକର୍ତ୍ତା ସତ୍ୟ ନାରାୟଣ ମହାପ୍ରଭୁ ନୃସିଂହ ଭଗବାନ ଏ ଓଡ଼ିଶା ପାଲା କମିଟିର ଓଡ଼ିଶା ଗ୍ରାମର ବିଶ୍ୱର କଲ୍ୟାଣ କରନ୍ତୁ ସର୍ବେ ବୋଲନ୍ତୁ ଆନନ୍ଦ ଗବା ହଉ ଖରାପ କର୍ମ କରିପାରିବୁ ନା କାରଣ ତୁ ଖରାପ କର୍ମ କଲେ ଭଗବାନ ନିଶ୍ଚିତ ଭାବରେ ଜାଣିପାରିବେ ଚାକରଟିଆ ଯାହା ଭୁଲ କରୁଛି ଚାକର ଯଦି ପ୍ରତି ମୁହୂର୍ତ୍ତରେ ଅନୁଭବ କରିବ ମୋ ମାଲିକ ମୋ କର୍ମକୁ ଦେଖୁଛି ସେ ଭୁଲ କରିବ ତେଣୁ ତୁ ଯୋଉ କର୍ମ କରୁଛୁ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଦେଖୁଛି ରେ ଏ କଥା ତୁ ବୁଝିବା ଦରକାର ବୁଝିପାରିଲୁ ଅଭିରାମ କହିଲେ ଯାହା ମୁଁ